ଛୋଟୁକୁ ମିଛ କହି ଅନ୍ୟ ପଶୁମାନଙ୍କୁ ବୋକା ବନେଇବାରେ ମଜା ଆସୁଥିଲା। ଗୋଟିଏ ଦିନ ସଞ୍ଜବେଳେ ଯେତେବେଳେ ସବୁ ପଶୁପକ୍ଷୀ ବୁଲୁଥିଲେ, ତେବେ ଛୋଟୁ ସାମ୍ନାରୁ ଚିଲେଇକି ଆସିଲା, "ଦୌଡ଼, ଦୌଡ଼, ନହେଲେ ସମସ୍ତେ ମରିବ।" ତାର କଥା ଶୁଣି ସବୁ ପଶୁମାନଙ୍କର ଧ୍ୟାନ ତା ଆଡକୁ ଗଲା। ତେବେ ସେମାନେ ତାକୁ ଦେଖିଲେ। ଛୋଟୁ ଲମ୍ବୁ ପାଖରେ ଆସି ଅଟକି ଗଲା। ହାତୀ, ମାଙ୍କଡ ଓ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ସେଠି ଥିଲେ। କଣ ହେଲା ଛୋଟୁ? ତୁ ଏତେ ଡରି କାହିଁ ଯାଇଛୁ? ବୁଝିଲା, ଅଧିକ ସମୟ ନାହିଁ। ମୁଁ ଗୋଟେ ଶିକାରୀକୁ ହାତରେ ବନ୍ଧୁକ ଧରି ଏପଟକୁ ଆସିବାର ଦେଖିଲି। ଯଦି ଜୀବନ ପ୍ରତି ଭୟ ଅଛି, ତେବେ ଏଠୁ ଦୌଡ଼ିକି ଚାଲିଯାଅ। ଏଇ କଥା ଶୁଣି ସମସ୍ତେ ବହୁତ ଭୟଭୀତ ହୋଇଗଲେ ଆଉ ପଶୁପକ୍ଷୀମାନେ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲେ। ବହୁତ ଦୂର ଦୌଡ଼ିବା ପରେ ଯେତେବେଳେ ସବୁ ଜଙ୍ଗଲୀ ପଶୁ ଥକିଗଲେ ଆଉ ଯେତେବେଳେ ସେମାନେ ଦୀର୍ଘ ନିଶ୍ୱାସ ମାରିଲା, ତେବେ ଛୋଟୁ ହସିଲା। କଣ ହେଲା ଛୋଟୁ? ତମେ ଏତେ ଜୋରେ ହସୁଛ କାହିଁକି? ତମେ ମାନେ କେମିତି ଶିକାରୀ ନା ଧରିଲେ ଦୌଡ଼ିକି ପଳେଇ ଆସିଲ, ସେଇ କଥା ଶୁଣିକି ହସ ଲାଗୁଛି। ଏତିକି ଶୁଣି ସବୁ ପଶୁପକ୍ଷୀ ପରସ୍ପରକୁ ଦେଖିଲେ ଆଉ ତାପରେ ଲମ୍ବୁ କହିଲା, ତ ଏଥିରେ ହସିବାର କଣ ଅଛି? ଶିକାରୀଠୁ ତ ଆମେ ସବୁ ଜୀବଜନ୍ତୁ ଡରୁ। ତାର ଗୋଟିଏ ବନ୍ଧୁକ ଗୁଳିରେ କିଏ କୋଉଠି ବି ମରିପାରିବ ଏଇ ଜଙ୍ଗଲରେ। କଣ ତୁ ଡରିକି ଦୌଡୁ ନଥିଲୁ? ଆରେ, ମୁଁ ତ ଡରିବି ସେବେ ନା, ଯେତେବେଳେ କୋଉ ଶିକାରୀ ଅସଲରେ ଆସିବ। ଏତିକି ଶୁଣି ସବୁ ଜୀବଜନ୍ତୁ ବହୁତ ରାଗିଗଲେ ଆଉ ଲମ୍ବୁ କହିଲା, ୟାର ମାନେ କଣ? ତୁ ହିଁ ତ କହୁଥିଲୁ ଶିକାରୀ ଆସିଛନ୍ତି, ଜୀବନ ବଞ୍ଚେଇକି ଦୌଡ ଏଠୁ। ଆରେ ମାନେ, ମୁଁ ତ ଥଟ୍ଟା ମଜାରେ କହିଦେଲି, କିନ୍ତୁ ମତେ ତ ଏବେ ଯାଏ ବି ହସ ଲାଗୁଛି। ତମେ ସେ ଶିକାରୀଠୁ ଡରିକି ଦୌଡୁଥିଲ। ଏତିକି କହି ଛୋଟୁ ଜୋରେ ଜୋରେ ହସିବାକୁ ଲାଗିଲା। ବାକି ଜୀବଜନ୍ତୁ ମାନଙ୍କୁ ଏଇ କଥାଟି ବହୁତ ଖରାପ ଲାଗିଲା। କିଛି ଦିନ ପରେ ଯେତେବେଳେ ସଞ୍ଜ ବେଳେ ସବୁ ପଶୁ ପକ୍ଷୀ ମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, ତେବେ ଛୋଟୁ ଚିଲେଇ ଚିଲେଇ ଦୌଡ଼ିକି ଆସିଲା, "ଦୌଡ଼ ଏ, ଦୌଡ଼! ସେ ଶିକାରୀ ବନ୍ଧୁକର ଗୁଳି ନେଇ ଆମ ଆଡକୁ ଦୌଡ଼ି ଦୌଡ଼ିକି ଆସୁଛି, ଦୌଡ଼!" ଛୋଟୁର କଥା ଶୁଣି ଜୀବଜନ୍ତୁଙ୍କୁ ଏଇଥର ଲାଗିଲା ଯେ ସେ ସତ କହୁଛି ବୋଲି। ସେଥିପାଇଁ ସବୁ ଜୀବଜନ୍ତୁ ପୁଣି ଥରେ ନିଜ ଜୀବନ ବଞ୍ଚିବା ପାଇଁ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। ବହୁତ ବାଟ ଦୌଡ଼ିବା ପରେ ଯେତେବେଳେ ଜୀବଜନ୍ତୁ ମାନେ ଗୋଟେ ଜାଗାରେ ଅଟକିକି ଦୀର୍ଘ ନିଶ୍ୱାସ ନେଲେ, ସେତେବେଳେ ଛୋଟୁକୁ ହସୁଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ହାତୀ କହିଲା, କଣ ହେଲା ତମକୁ? କୋଉଥିପାଇଁ ଏତେ ଜୋରେ ଜୋରେ ହସୁଛ? ଏଇଥର ବି ମୁଁ ଥଟ୍ଟା କରୁଥିଲି। କୌଣସି ଶିକାରୀ ଫିକାରୀ ଆସିନାହାନ୍ତି ଏଇଠିକୁ। ଆଉ ସବୁଥର ଭଳି ଏଇଥର ବି ତମେ ଡରିଗଲ। ତୋର ଏଇ ମିଛ କହିବା ଗୁଣ ଯୋଗୁ ଦିନେ ଦେଖିବୁ କେହି ତୋ ଉପରେ ଭରସା କରିବେନି। ଲମ୍ବୁ କହିଲା ଆଉ ସମସ୍ତେ ନିଜ ନିଜ ରାସ୍ତାରେ ଆପେ ଆପେ ଚାଲିଗଲେ। ତା ପରଦିନ ଛୋଟୁ ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲୁଥିଲା। ହଠାତ୍ ତାକୁ ନଜର ଆସିଲା ଯେ ଗୋଟିଏ ଶିକାରୀ କାନ୍ଧରେ ଜାଲ ପକେଇ ଜଙ୍ଗଲ ଆଡକୁ ହିଁ ଆସୁଥିଲା। ଛୋଟୁ ଦୌଡ଼ି ଦୌଡ଼ି ଯାଇ ଜଙ୍ଗଲୀ ପଶୁପକ୍ଷୀ ମାନଙ୍କ ପାଖରେ ଯାଇ ପହଞ୍ଚିଲା। "ଦୌଡ଼, ଦୌଡ଼ ସମସ୍ତେ! ଜଙ୍ଗଲରେ ଶିକାରୀ ଆସୁଛି। ନିଜ ଜୀବନ ବଞ୍ଚେଇକି ଏଠୁ ଦୌଡ଼ି ଚାଲିଯାଅ।" ଏଇ କଥା ଶୁଣି ଛୋଟୁ ଉପରେ କେହି ବି ଭରସା କଲେ ନାହିଁ। ଆଉ ହାତୀ କହିଲା, ଆଁ, ତମେ ଆମକୁ କେତେ ଥର ବୋକା ବନେଇ ସାରିଲଣି। ଆଉ ଏଇ କଥାରେ ଆମେ କୁଆଡେ ବି ଏଠୁ ଯିବୁନି। କିନ୍ତୁ ମୁଁ ଏଇଥର ମିଛ କହୁନି। ତା ପାଖରେ ଜାଲ ବି ଅଛି। ଶୁଣି ସବୁ ଜୀବଜନ୍ତୁ ତା କଥାକୁ ମିଛ ଭାବି ସେଠାରୁ ସେମାନେ ଚାଲିଗଲେ। ଲମ୍ବୁ ସେଠି ଠିଆ ହେଲା ଆଉ କହିଲା, ଚାଲ ଟିକେ ବୁଲିକି ଆସିବା। ଏମିତିରେ ବି ଆଜି ତତେ ବହୁତ ଖରାପ ଲାଗିଥିବ, କାହିଁକି ନା ଆଜି ତୋ କଥା ଶୁଣି କିଏ ବି ଏଡେ ସେଡେ ଦୌଡ଼ିଲେନି। ଏତିକି କହି ଲମ୍ବୁ ହସିଲା। ତାପରେ ସେମାନେ ଜଙ୍ଗଲରେ ବୁଲିବାକୁ ଲାଗିଲେ। କିଛି ସମୟ ପରେ ଦୁଇ ଜଣ ଏମିତି ଜାଗାରେ ପହଞ୍ଚିଲେ, ଯେଉଁଠି ଜହ୍ନ ଆଲୁଅ ନ ପହଞ୍ଚିବା ଯୋଗୁଁ ବହୁତ ଅନ୍ଧକାର ହୋଇଥିଲା, ଯେଉଁଠି ଶିକାରୀ ଜାଲ ବିଛେଇଥିଲା। ଭୁଲରେ ଲମ୍ବୁର ଗୋଡ଼ ସେଠି ଫସିଗଲା ଆଉ ସିଏ ତାକୁ ଛଡେଇବା ପାଇଁ ଛଟପଟ ହେବାକୁ ଲାଗିଲା। ଛୋଟୁ ଦେଖିଲା କି ଲମ୍ବୁ ଫସି ଯାଇଛି। ତେଣୁ ଛୋଟୁ ଲମ୍ବୁକୁ ବାହାର କରିବାକୁ ଚେଷ୍ଟା କଲା, କିନ୍ତୁ ଲମ୍ବୁ ସେ ଜାଲରେ ସମ୍ପୂର୍ଣ୍ଣ ଭାବେ ଫସିଥିଲା। ଏବେ ସେ ଠିକରେ ସେ ଜାଲ ଉପରେ ହଲି ବି ପାରୁନଥିଲା। ଛୋଟୁ, ଏ ଜାଲରୁ ବାହାର କରିବା ତୋ ପାଇଁ କଷ୍ଟକର। ଯାଇକି କୋଉ ବଡ ଜୀବଜନ୍ତୁକୁ ଡାକିକି ଆଣ, ନହେଲେ ଯଦି ଶିକାରୀ ଆସିବ ତାହେଲେ ମତେ ତା ସାଙ୍ଗରେ ନେଇଯିବ। ଅହ! ଶୁଣିକି ଛୋଟୁ ଡରିଗଲା ଆଉ କହିଲା, ତୁ ଚିନ୍ତା କରନି ଲମ୍ବୁ, ମୁଁ ଏବେ କାହାକୁ ଡାକିକି ଆଣୁଛି। ଏତିକି କହି ଛୋଟୁ ସେଠାରୁ ଚାଲିଗଲା ଆଉ ଏପାଖ ସେପାଖ ବୋଲି ସାହାଯ୍ୟ ମାଗିବାକୁ ଲାଗିଲା। କିଛି ସମୟ ପରେ ତାକୁ ହାତୀ ନଜର ଆସିଲା। ଶୁଣ ହାତୀ, ମୋ ସାଙ୍ଗ ଲମ୍ବୁ ଜାଲରେ ଫସି ଯାଇଛି, ଦୟାକରି ଯାଇକି ସେଠି ସାହାଯ୍ୟ କର। ଏବେ ବାସ୍, ବହୁତ ହେଲା ଛୋଟୁ। ସବୁବେଳେ ସବୁ ଜୀବଜନ୍ତୁଙ୍କୁ ତୁ ବୋକା ବନେଇ ସାରିଲୁଣି। ହେଲେ ମୁଁ ଆଜି ମିଛ କହୁନି, ମୁଁ ସତ କହୁଛି। ମତେ ତୋ କଥାରେ ଭରସା ନାହିଁ। ମୁଁ ଏଥରକ ବୋକା ହେବିନି କହୁଛି। ଏତିକି କହି ହାତୀ ସେଠାରୁ ଚାଲିଗଲା। ଏବେ ଛୋଟୁ ଆଗକୁ ବଢିଲା। ତେବେ ସେ ଗଛରେ ମାଙ୍କଡକୁ ବସୁଥିବାର ଦେଖିଲା। ମାଙ୍କଡ ଭାଇ, ଜଲ୍ଦି ମୋ ସାଙ୍ଗରେ ଚାଲ। ଲମ୍ବୁ ଶିକାରୀ ଜାଲରେ ଫସି ଯାଇଛି। ଯଦି ଆଜି ସେ ଜାଲରୁ ବାହାରି ପାରିଲାନି, ତେବେ ଶିକାରୀ ଆସି ତାକୁ ନେଇଯିବ। ଛୋଟୁ ଭାଇ, ପୂର୍ବରୁ ହିଁ ତମେ ଆମକୁ ଦୁଇଥର ବୋକା ବନେଇ ସାରିଲଣି। ଏବେ ଆଉ ତମ ଥଟ୍ଟା ମଜା ଚାଲିବନି। କିନ୍ତୁ ମୋ କଥା ତ ଶୁଣ। ମାଙ୍କଡ ତା କଥା ଅଧାରୁ ହିଁ ଛାଡିଦେଲା ଆଉ ତାପରେ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁ ସେଠାରୁ ଚାଲିଗଲା। ଛୋଟୁ ଏବେ ତାର ଭୁଲ ବୁଝି ସାରିଥିଲା। ମୁହଁକୁ ଶୁଖେଇ ସେ ଚାଲି ଚାଲି ଲମ୍ବୁ ପାଖରେ ଯାଇ ପହଞ୍ଚିଲା। ପହଞ୍ଚିଲା ଯାଇ ଗୋଟେ ଦିନ ଚାଲିଗଲା। ଯେତେବେଳେ ସେ ପହଞ୍ଚିଲା, ଲମ୍ବୁ ତାକୁ ଏକୁଟିଆ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲା। କଣ ହେଲା ଛୋଟୁ? କଣ ତତେ କେହି ମିଳିଲେନି? ମୁଁ ଯାହାକୁ ବି ସାହାଯ୍ୟ ପାଇଁ କହିଲି, ସେମାନେ ଭାବିଲେ ମୁଁ ଥଟ୍ଟା କରୁଛି। ଯଦି ମୁଁ ଲୋକଙ୍କୁ ଥଟ୍ଟା ପରିହାସ କରି ବୋକା ନ ବନେଇଥାନ୍ତି, ତାହେଲେ ଲୋକମାନେ ଆଜି ମଧ୍ୟ ବିଶ୍ୱାସ ବି କରିଥାନ୍ତେ। ତେବେ ଛୋଟୁର ନଜର ଗଛରେ ଡେଉଁଥିବା ମାଙ୍କଡ ଉପରେ ପଡିଲା ଆଉ ସେ କହିଲା, ସେଇଠି ଦେଖ ମାଙ୍କଡ, ତାକୁ ତମେ ସାହାଯ୍ୟ ପାଇଁ କୁହ, ନହେଲେ ସେ ଚାଲିଯିବ। ଏତିକି ଶୁଣି ଲମ୍ବୁ ବହୁତ ଜୋରେ ଜୋରେ ଚିତ୍କାର କଲା, ଯାହାକୁ ଶୁଣି ମାଙ୍କଡ ତାପରେ ନଜର ପକେଇଲା ଆଉ ସେ ଗଛରୁ ତଳକୁ ଆସି ଦେଖିଲା। ମାଙ୍କଡ ଦେଖିଲା ଯେ ଲମ୍ବୁ ଜାଲରେ ଫସି ଯାଇଛି ଆଉ ଛୋଟୁ ତା ପାଖରେ ଠିଆ ହୋଇଥିଲା। ଆରେ, ମତେ ଲାଗିଲା ଏ ଛୋଟୁ ସବୁବେଳ ପରି ମିଛ କହିକି ବୋକା ବନଉଛି, ହେଲେ ତମେ ତ ଏଠି ସତରେ ଫସି ଯାଇଛ। ଏତିକି କହି ମାଙ୍କଡ ଜାଲ କାଟିବା ଆରମ୍ଭ କରିଦେଲା, କିନ୍ତୁ ସେ ଜାଲ ଛିଡୁ ହିଁ ନଥିଲା। ତମେ ମାନେ ଚିନ୍ତା କରନି, ଏଇ ଜାଲ ଶକ୍ତ ହେଲେ କଣ ହେଲା, ମୁଁ ଏବେ ହାତୀକୁ ଡାକୁଛି, ସିଏ ଆସିକି ଏ ଜାଲରୁ ମୁକ୍ତ କରିବ। ଏତିକି କହି ମାଙ୍କଡ ସେଠାରୁ ଚାଲିଗଲା। ବହୁତ ସମୟ ପରେ ଯେତେବେଳେ ସେ ଫେରିଲା, ତା ସହିତ ହାତୀ ଆଉ ଅନ୍ୟାନ୍ୟ ଜୀବଜନ୍ତୁ ମାନେ ବି ସେଠାକୁ ଆସିଲେ। ଏତିକି ଦେଖି ଛୋଟୁ ଆଉ ଲମ୍ବୁ ବହୁତ ଖୁସି ହେଲେ। ହାତୀ ନିଜ ଟାଣୁଆ ଦାନ୍ତକୁ ଜାଲ ଭିତରେ ଫସେଇଲା ଆଉ ଉପରକୁ ଉଠେଇଲା। ଜାଲ ସବୁଆଡୁ ଛିଡିଗଲା ଆଉ ଲମ୍ବୁ ଅଧା ଜାଲରୁ ବାହାରିଗଲା। କିନ୍ତୁ ଯେତେବେଳେ ସେ ଅନ୍ୟ ଆଡୁ ଶିକାରୀକୁ ଆସୁଥିବାର ଦେଖିଲା, ତେବେ ସବୁ ପଶୁ ପକ୍ଷୀ ମାନେ ସେଠାରୁ ଦୌଡ଼ି ଚାଲିଗଲେ। ଯେତେବେଳେ ଶିକାରୀ ଲମ୍ବୁକୁ ଜାଲରେ ଫସୁଥିବାର ଦେଖିଲା, ସେ ବହୁତ ଖୁସି ହେଲା। ଏବେ ଛୋଟୁ, ଯିଏକି ଟିକେ ଦୂରରେ ଠିଆ ହୋଇଥିଲା, ସେ ଜାଣି ଶୁଣି ଚିତ୍କାର କରିବା ଆରମ୍ଭ କରିଦେଲା ଆଉ ଶିକାରୀ ଆଡକୁ ପିଠି କରି ଠିଆ ହୋଇଗଲା। ଆଉ ଏହା ଦେଖି ଶିକାରୀ ଭାବିଲା, ଗୋଟିଏ ହରିଣ ତ ଜାଲରେ ଫସି ଯାଇଛି, ଆଉ ଗୋଟେ ହରିଣ ମିଳିଗଲେ ତେବେ ମଜା ଆସିଯିବ। ଛୋଟୁ ଆଡକୁ ଧୀରେ ଧୀରେ ଯିବାକୁ ଲାଗିଲା ଆଉ ଏତିକି ଦେଖି ହାତୀ ଧୀରେ ଧୀରେ ଲମ୍ବୁ ପାଖକୁ ଆସିଲା ଆଉ ସେ ଜାଲର ଅନ୍ୟ ପଟରେ ଦାନ୍ତଟି ଫସେଇ ଦେଲା ଆଉ ଉପରକୁ ଉଠେଇକି ତାକୁ ଜାଲରୁ ମୁକ୍ତ କରିଦେଲା। ଜାଲରୁ ମୁକ୍ତ ହେଇ ଲମ୍ବୁ ଚିଲେଇଲା, ଛୋଟୁ, ଶିକାରୀ ତୋ ଆଡକୁ ବଢୁଛି, ନିଜ ଜୀବନ ବଞ୍ଚେଇକି ଦୌଡ। ଏଇ କଥା ଶୁଣି ଛୋଟୁ ଖୁସି ହେଇଗଲା। ସେ ଜାଣିଲା ଲମ୍ବୁ ଏବେ ମୁକ୍ତ ଆଉ ସେଇ ମଧ୍ୟ ଜଙ୍ଗଲର ଗୋଟେ ଆଡୁ ଦୌଡ଼ିକି ଚାଲିଗଲା। ଶିକାରୀ ଦେଖିଲା ହରିଣ ଜାଲରୁ ବାହାରି ଯାଇଛି, ତେବେ ସେ ରାଗିକି ନିଜ ଚୁଟିକୁ ଟାଣିଲା। ଛୋଟୁ ବି ଦୌଡ଼ି ଦୌଡ଼ି ଯାଇ ବୁଲିକି ସମସ୍ତଙ୍କ ପାଖରେ ପହଞ୍ଚିଲା ଆଉ ତାପରେ ସମସ୍ତ ଜୀବଜନ୍ତୁ ଜଙ୍ଗଲ ଆଡକୁ ଜୋରେ ଜୋରେ ଦୌଡ଼ିଲେ। ଆଉ ଶିକାରୀର ଆଖି ଆଗରୁ ଉଭାନ ହୋଇଗଲେ। ମୁଁ ପ୍ରତିଜ୍ଞା କରୁଛି, ଆଜି ପରଠୁ କାହାକୁ ବି ମିଛ କହିକି ବୋକା ବନେଇବିନି। ଏତିକି ଶୁଣି ସବୁ ଜୀବଜନ୍ତୁ ଖୁସି ହେଲେ। ଆଉ ଏବେ ଛୋଟୁ ନିଜ ଭୁଲ ଜାଣି ସାରିଥିଲା।